ଗୋମାତା ବିଶ୍ୱର ମାତା। କାହିଁକି ନା ଗୋମାତା ହେଉଛି ଦେବତାମାନଙ୍କର, 33 କୋଟି ଦେବତାଙ୍କର ଗୋଟେ ଜୀବନ୍ତ ପ୍ରତିମା। ତେଣୁ ଭାରତ ବର୍ଷରେ ଗୋମାତାକୁ ହତ୍ୟା ହେଉଛି ମାନେ 33 କୋଟି ଦେବତାଙ୍କୁ ହତ୍ୟା ହେଉଛି। ଯଦି ଆମ ସରକାର ଦେବତାମାନଙ୍କ, ଆଜି ରାମ ଜନ୍ମଭୂମି ରାମ ମନ୍ଦିରର ଗତକାଲି ଧ୍ୱଜାରୋପଣ ହେଲା, ଯଦି ରାମ ରାଜ୍ୟର ପରିକଳ୍ପନା କରାହେଉଛି ତ ରାମ ରାଜ୍ୟରେ ଗୋହତ୍ୟା କ'ଣ ବିଧାନ? ତେଣୁ ଖାଲି ସରକାର ନୁହଁ, ସରକାର ତ ଆମେ ଧାର୍ମିକ ସରକାର ବୋଲି ତିଆରି କରୁଛୁ, ସରକାର ବିଚାର କରିବା ଦରକାର। ଆମେ ସମସ୍ତ ସମାଜକୁ ବି ଏଇଆ କହୁଛୁ ଯେ ସମାଜ ବି ଜାଗରଣ ହେବା ଦରକାର। ଯଦି ସରକାର ଗୋମାତାର ରକ୍ଷା କରିବନି, ସେଇ ସରକାର ବି ଆମକୁ ଲୋଡ଼ା ନାହିଁ। ଆମେ ଯେଉଁ ସରକାର ତିଆରି କରୁଛୁ, ଯେଉଁ ସରକାରକୁ ସନ୍ଥମାନେ ସମର୍ଥନ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି, ସେଇ ସରକାରର ବି ଆବଶ୍ୟକତା ନାହିଁ। ଗୋମାତା ରକ୍ଷା କରି ସରକାର ଆମର ଆବଶ୍ୟକତା ଅଛି। ଯଦି ରାମ ରାଜ୍ୟର ଆବଶ୍ୟକତା ଅଛି, ତାହେଲେ ଗୋମାତାର ରକ୍ଷା ହିଁ ମହତ୍ଵ। ତେଣୁ ସରକାର ବିଚାର କରୁ, ସମସ୍ତ କାର୍ଯ୍ୟ ଛାଡ଼ି ଗୋମାତାର ରକ୍ଷା କରିବା ପାଇଁ କାର୍ଯ୍ୟ ହିଁ ଆରମ୍ଭ କରୁ। ଏହା ଆମ ସମସ୍ତଙ୍କ ପାଖରେ ନିବେଦନ, ସରକାର ପାଖରେ ପ୍ରତିବାଦ। ଯଦି ଏହା କରିବେନି, ତାହେଲେ ପୂର୍ଣ୍ଣ ରୂପରେ ସମସ୍ତ ସନ୍ଥ ରାଜରାସ୍ତାକୁ ଆସିଯିବେ ଗୋମାତା ରକ୍ଷା କରିବା ପାଇଁ ଆଉ ଆନ୍ଦୋଳନ କରିବା ପାଇଁ। ଅନବରତ ଅନଶନ, ଧାରଣା, ସବୁ କଥା ସାରା ଭାରତ ବର୍ଷରେ କରିବେ। ମୁଁ ଅଖିଳ ଭାରତୀୟ ସନ୍ଥ ସମିତିର ଆନ୍ଧ୍ର, ଓଡ଼ିଶା, ତେଲେଙ୍ଗାନାର ଅଧ୍ୟକ୍ଷ ହିସାବରେ ସମସ୍ତ ସନ୍ଥମାନଙ୍କୁ ଏଇ କଥା ନିର୍ଦ୍ଦେଶ ଦେଇସାରିଛି, ଯଦି ସରକାର ନ କରିବେ, ଏଇ ସମସ୍ତ 3ଟି ରାଜ୍ୟର ସମସ୍ତ ସନ୍ଥ ଆଗକୁ ଆସିବେ ଆନ୍ଦୋଳନ କରିବା ପାଇଁ।